ତମର ଗୋଷ୍ଠୀ ଅଛି ମହିଳା ମାନଙ୍କର ମା ମାଉସୀ ମାନେ ସବୁ ମିଶିକି ଗୋଷ୍ଠୀ କରିଛ? ହଁ, ଯାଉଛୁ ମିଟିଂ ସେ ଅଙ୍ଗନବାଡ଼ି ଛକରେ ଯାଉଛ ନାଇଁ? ତମ ଗୋଷ୍ଠୀର ନାଁ କ'ଣ? କାବେରୀ। କାବେରୀ ଗୋଷ୍ଠୀ ନାଇଁ? କ'ଣ କେମିତି କ'ଣ କାମ କର ଗୋଷ୍ଠୀରେ? କ'ଣ ତିଆରି କର, କ'ଣ ବନାଅ, କ'ଣ ବିକ୍ରି କର, କ'ଣ କ'ଣ କରିବୁ? ଆରୁ ଶାଗ ଗୋଟେ ବର୍ଷ କିଣିଲୁ ଯେ, ସେ ଶାଗକୁ ନେଲୁ ସବୁଆଡ଼େ, ଶାଗ ଆଣିଲେ ଯେମିତି ତ କିଛି ପୋଷାଇଲା ନା ଯେମିତି ନାଇଁ। ଆଚ୍ଛା, ମାନେ ଶାଗ ବଗିଚା ନହେଲେ କରିବା ଲାଗି କରିବା ବୋଲି ଭାବୁଥିଲୁ, ଶାଗ ବଗିଚା କରିବ ବୋଲି ଭାବୁଥିଲ। ସରକାର ତ ଆହୁରି ଯଦି ଶାଗରେ ତମେ ଫେଲୁଅର୍ ହେଲ, ଆଉ କ'ଣ କ'ଣ କରିବା ପାଇଁ ଟ୍ରେନିଂ ଦେବା ପାଇଁ କେବେ ଆସିଛନ୍ତି? ଟ୍ରେନିଂ ଦେଲେଣି ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ, ତୁମେ ଏଇ କାବେରୀ ଗ୍ରୁପ ଏଇଆ କର, ଏଇଆ ବିକ୍ରି କର, ଏଇଟା ବନାଅ, ଏମିତି କିଛି ଖେଳଣା ହେଲା କି ମୂର୍ତ୍ତି ହେଲା ଏମିତି କିଛି ଟ୍ରେନିଂ ଦେଇଛ? କହିଥିଲେ କ'ଣ କହିଥିଲେ? ସେ ମୂର୍ତ୍ତି ରାଗ, ଖେଳଣା ରାଗ, ଆରୁ ସେ ବଗିଚା କଲା ରାଗ, ସେରାକ ତ ଶୁଣାଇଥିଲେ ଟ୍ରେନିଂରେ। ହେ ଯେନେ ବେଲାମଣି ତମେ ଯାଇଥିଲ ତ ଆର ଧର ଆର ସାହି ଯେନେ ସେନେ ଗୋଷ୍ଠୀରେ, ସେନେ ଗୋଷ୍ଠୀ ହଉଥିଲା ଯେ ସେନେ ମିଟିଂ ଚାଲିଥିଲା ଏମିତି ରାଗ। ଲୋନ୍ ଲୋନ୍ ଦଉଛନ୍ତି? ସେ ଲୋନ୍ ପଇସାରେ କ'ଣ କର? ଆଣୁଛୁ ଯାର ତାର ବାଣ୍ଟିକରି, ଯିଏ ଯେଟା କାମ ଜାଣିଲା ସେ କରୁଛୁ, କିଏ ଶାଗ ବୁଣୁଛି, କିଏ ପନିପରିବା କରୁଛି, ଯିଏ ଯେନ୍ କାମରେ ଲଗାଉଛି ଆରୁ। ଏକା ସାଙ୍ଗରେ ମିଶିକି କିଛି କରୁନ? ନାଇଁ ଯାର ତାର, ତୁମର ଗୋଟେ ମିଶନ ଶକ୍ତି, ତମେ ଯେହେତୁ ମିଶନ ଶକ୍ତି ଅଧୀନରେ ଯାଉଛ, ମିଶନ ଶକ୍ତି ମହିଳା ତମେ ମାନେ, ତମର ଗୋଟେ ବଡ଼ ମେଳା ହୁଏ ଭୁବନେଶ୍ୱରରେ, ସେଠି ତମର ଏମିତି ଦଳ ମାନେ ସବୁ ଯାଇ ଯାଇ ଜିନିଷ ବିକନ୍ତି, ସେମିତି କେବେ ଯାଇଛ ଭୁବନେଶ୍ୱର ଯାଇଛ? ମେଳା ହୁଏ ବୋଲି ଜାଣିଛ? ଯାଇଛୁ କି ଆର ଆମେ ତ ଦେଖି ନାହିଁ, ଯାଇ ନାହିଁ, ଜାଣିନାହିଁ ଆର କେମିତି କହିବୁ। ଗୋଟେ ପଟେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ରାଜ୍ୟ ସରକାର ମିଶନ ଶକ୍ତି ମହିଳାମାନଙ୍କୁ ନେଇକି ଜିଲ୍ଲା ସ୍ତରରୁ ଭୁବନେଶ୍ୱରରେ ମେଳା କରୁଛନ୍ତି, କିନ୍ତୁ ଅନ୍ୟପଟେ ଯେଉଁ SHG ଗ୍ରୁପ ଗୁଡ଼ିକ ବନେଇଛନ୍ତି ସରକାର ଗାଁ ଭିତରେ, ସେ ମହିଳାମାନେ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି କି ରାଜଧାନୀ ଭୁବନେଶ୍ୱରରେ ମିଶନ ଶକ୍ତିକୁ ନେଇକି ଏକ ବଡ଼ ଧରଣର ମେଳା ହୁଏ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।